ଗୋଟେ ଜଙ୍ଗଲରେ ରାମ ନାମକ ଜଣେ ବାଘ ତା ପରିବାର ସହ ରହୁଥିଲା, ଆଉ ସେ ଜଣେ କୃଷକ ଥିଲା। ତାର ଏକମାତ୍ର ଜୀବିକା ନିର୍ବାହ ହେଉଛି ତାଙ୍କର କ୍ଷୁଦ୍ର ଚାଷ। ସେ କ୍ଷେତରୁ ଯାହା ଫସଲ ପାଇଲେ, ତାହା ତାଙ୍କୁ ଏବଂ ତାଙ୍କ ପରିବାରକୁ ଚଳାଉଥିଲା। ରାମ ପରିଶ୍ରମୀ ଏବଂ ହୃଦୟରୁ ବହୁତ ଭଲ ଥିଲା, କିନ୍ତୁ ଭାଗ୍ୟ ସବୁବେଳେ ତାଙ୍କ ପକ୍ଷରେ ନଥିଲା। ଗୋଟେ ବର୍ଷ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା। ଆକାଶରୁ ଗୋଟେ ବୁନ୍ଦା ପାଣି ମଧ୍ୟ ପଡ଼ିଲା ନାହିଁ ଏବଂ ରାମର ସମ୍ପୂର୍ଣ୍ଣ ଫସଲ ଶୁଖିଗଲା। ଫସଲ ଶୁଖିବାର ଦେଖି ରାମ ମୁଣ୍ଡରେ ହାତ ଦେଇ ବସିଲା, କାରଣ ସେ ଜଣେ ଗରିବ କୃଷକ ହେଇଥିବାରୁ ତା ପାଖରେ କିଛି ସଞ୍ଚୟ ନଥିଲା। ଦିନକୁ ଦିନ ରାମର ଆର୍ଥିକ ପରିସ୍ଥିତି ଖରାପ ହେବାକୁ ଲାଗିଲା। ତଥାପି ରାମ ପରାଜୟ ଗ୍ରହଣ କଲା ନାହିଁ। ଦିନେ ରାମର ସ୍ତ୍ରୀ ମାଳତୀ ରାମକୁ କହିଲା, ହେଇଟି ଶୁଣ, ଭଗବାନଙ୍କ ଉପରେ ବିଶ୍ୱାସ କର। ପରିଶ୍ରମ କଦାପି ବୃଥା ହୁଏ ନାହିଁ। ତୁମେ ଯାଇକି ଗାଁର ମୁଖିଆଙ୍କ ପାଖରୁ କିଛି ଋଣ ଆଣି ପୁଣି ଥରେ ବିହନ ବୁଣ। ଯଦି ଏଥର ଫସଲ ଭଲ ହେବ, ତାହେଲେ ସେଥିରୁ ଯାହା ସଞ୍ଚୟ ହେବ, ମୁଖିଆଙ୍କ ଟଙ୍କା ଫେରେଇ ଦେବା। ବାକି ଟଙ୍କାରେ ଆମ ପରିବାରର ଆର୍ଥିକ ସମସ୍ୟା ବି ଠିକ ହେଇଯିବ। ମାଳତୀ କଥା ଶୁଣି ରାମ ସେ ଗାଁର ମୁଖିଆଙ୍କ ପାଖକୁ ଗଲା ଆଉ ତାର ପରିସ୍ଥିତି ବିଷୟରେ କହିଲା। ମହାରାଜ, ଏ ବର୍ଷ ମରୁଡି ଯୋଗୁଁ ମୋର ସମସ୍ତ ଫସଲ ନଷ୍ଟ ହେଇଗଲା। ମୁଁ ଗରିବ ଲୋକ, ମୋ ପାଖେ କିଛି ସଞ୍ଚୟ ନାହିଁ। ମୋ ପରିବାରକୁ ଚଳେଇବାକୁ ଆପଣ କିଛି ସାହାଯ୍ୟ କରିଲେ ମୁଁ ଜମିରେ ବିହନ ବୁଣିବି ଆଉ ମୋ ଫସଲ ହେଇଗଲା ପରେ ତାହାକୁ ବିକ୍ରି କରି ଆପଣଙ୍କ ଟଙ୍କା ଫେରେଇ ଦେବି। ରାମ କଥା ଶୁଣି ମୁଖିଆ ରାମକୁ କିଛି ଟଙ୍କା ଉଧାର ଦେଇଦେଲେ। ରାମ ଟଙ୍କା ନେଇ ଘରକୁ ଆସିଲା ଆଉ ପୁଣି ଥରେ କ୍ଷେତରେ ବିହନ ବୁଣିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର ମଧ୍ୟ ପାଗ ସହଯୋଗ କଲା ନାହିଁ ଏବଂ ଫସଲ ସବୁ ଶୁଖିଗଲା। ପୁଣି ଥରେ ରାମ ନିରାଶ ହେଇ ଘରେ ବସି ମାଳତୀକୁ କହୁଥାଏ, ବୁଝିଲ ମାଳତୀ, ଆମେ କି ପାପ କରିଛି କେଜାଣି, ଭାଗ୍ୟ ଆଉ ଭଗବାନ ଦୁଇ ଜଣ ଯାକ ଆମକୁ ସାହାଯ୍ୟ କରୁନାହାନ୍ତି। ମୋ ପାଖେ ଆଉ କିଛି ସଞ୍ଚୟ ନାହିଁ। ମୁଁ କେମିତି ତୁମମାନଙ୍କୁ ଆହାର ଦେବି ଆଉ ମୁଖିଆଙ୍କ ପଇସା କେମିତି ଦେବି, ମତେ କିଛି ଦିଶୁନି। ଦେଖ, ଲାଗୁଛି ଭଗବାନ ଆମ ପରୀକ୍ଷା ନଉଛନ୍ତି। ତୁମେ ଜମା ଚିନ୍ତା କରନି। ଭଗବାନ ଗରିବର ଦୁଃଖ ବୁଝନ୍ତି, ଆମ ଦୁଃଖ ବି ବୁଝିବେ। ତୁମେ ଏମିତି ଧୈର୍ଯ୍ୟହରା ହୁଅନି। ରାମ ନିରାଶ ଥିଲେ ମଧ୍ୟ ମାଳତୀ କଥା ଶୁଣି ନିଜ ଭିତରେ ଧୈର୍ଯ୍ୟ ରଖିଲା। ତଥାପି ମଧ୍ୟ ସେ ନିଜ କ୍ଷେତ୍ରରେ କଠିନ ପରିଶ୍ରମ ଜାରି ରଖିଥିଲା। ଦିନେ ରାମ ରାତିରେ ଶୋଇଥାଏ, ଅଚାନକ ବର୍ଷା ହେବାକୁ ଲାଗିଲା। ରାମ ତା ପରଦିନ ସକାଳୁ ଉଠି ଚାଷ ଜମିକୁ ଯାଇ ଦେଖିଲା ବେଳକୁ ଜମିରେ ପାଣି ଭରି ଯାଇଥିଲା ଆଉ ତା ଫସଲ ସବୁ ବି ବଡ ବଡ ହେଇଯାଇଥିଲା। ଏ ସବୁ ଦେଖି ରାମ ଭରସା କରିପାରୁନଥିଲା। ହେଲେ ମଧ୍ୟ ସେ ଖୁସି ଥିଲା। ସେ ସଙ୍ଗେ ସଙ୍ଗେ ଘରକୁ ଆସି ତା ସ୍ତ୍ରୀ ମାଳତୀକୁ କହିଲା, ମାଳତୀ, ଶୁଣ, ଭଗବାନ ଆମ ଡାକ ଶୁଣିଲେ ବୋଧେ। ଆମ ଚାଷ ଜମିରେ ପାଣି ହେଇ ଫସଲ ସବୁ ବଡ ବଡ ହେଇଯାଇଛି। ଏ ସବୁ ଭଗବାନଙ୍କ କୃପାରୁ ସମ୍ଭବ ହେଇପାରିଛି। ମୁଁ କହୁଥିଲି ନା, ଭଗବାନ ଆମ ପରୀକ୍ଷା ନଉଥିଲେ। ଦେଖ, ଆମ ଡାକ ଭଗବାନ ଶୁଣିଛନ୍ତି। ଏଥର ରାମର କଠିନ ପରିଶ୍ରମ ଓ ଧୈର୍ଯ୍ୟ ଫଳପ୍ରଦ ହେଲା ଏବଂ ଫସଲ ବଢିବାକୁ ଲାଗିଲା। କିଛି ଦିନ ପରେ ଫସଲ ପାଚିବାକୁ ଲାଗିଲା ଓ ରାମ ଏହାକୁ ଭଲ ମୂଲ୍ୟରେ ବିକ୍ରି କଲା। ଫସଲ ବିକ୍ରି କରିବା ପରେ ରାମ ପ୍ରଥମେ ଗାଁର ମୁଖିଆଙ୍କ ଋଣ ପରିଶୋଧ କଲା ଏବଂ ବଳକା ଟଙ୍କାରେ ତା ପରିବାରର ଆବଶ୍ୟକତା ପୂରଣ କଲା। ଆଉ ରାମର ପରିବାର ଖୁସି ଖୁସିରେ ଜୀବନ ଯାପନ କଲେ। ରାମର କାହାଣୀ ଆମକୁ ଏହି ଶିକ୍ଷା ଦେଲା ଯେ ପରିସ୍ଥିତି ଯେତେ କଷ୍ଟ ହେଉନା କାହିଁକି, କଠିନ ପରିଶ୍ରମ, ନିଷ୍ଠା ଏବଂ ସଠିକ ଦିଗରେ ପ୍ରୟାସ ଦ୍ୱାରା ସଫଳତା ମିଳିଥାଏ। ପ୍ରତ୍ୟେକ କୃଷକ ନିଶ୍ଚିତ ଭାବରେ ଦିନେ ନିଜର ପରିଶ୍ରମର ଫଳ ପାଇବେ। କେବଳ ନିଜ ଭିତରେ ଧୈର୍ଯ୍ୟ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଆବଶ୍ୟକ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ କରିଦେବେ। ଜୟ ଜଗନ୍ନାଥ।